स्वामी सहित नाना प्रसंगे ज्योतिषदा सहित प्रश्नोत्तर कार्यक्रम। ज्योतिषदा ठाकुरे सप्तलोकर नाम कौन? श्री श्री ठाकुरे भू भुव स्व मह तप जन एवं सत्य, यही 7 सप्तलोक। ज्योतिषदा माया कौन ओ एहार विभाग अच्छी कि? श्री श्री ठाकुरे जो प्रकृति आत्मा जीव सहित जुक्त होई रही थाए ताहा ही माया। यही मायार 4 गोटी विभाग रहीछि। ज्योतिषदा मायार सही 4टी विभाग गुड़िक कौन? श्री श्री ठाकुरे 1 प्रकृति माया, 2 जोग माया, 3 वैष्णवी माया, 4 महामाया। ज्योतिषदा आत्मार प्रकृति कौन? श्री श्री ठाकुरे रक्त मंदारटीए स्फटिक निकटरे रखिले मंदारर रक्तवर्ण स्वच्छ स्फटिकरे प्रतिबिंबित होई स्फटिक मध्य रक्तवर्ण दिशे। तेणु स्फटिक स्वच्छ ओ यही स्वच्छ स्फटिक निकटरे जेउ वस्तु रखिब सेही वस्तुर रंगरे स्फटिक रंगीन देखागले मध्य स्फटिकर निजस्व कौनसी रंग नहीं बोली आमे जानू। सेहीपरि सुख दुख रूपक अंतःकरणर धर्म स्वच्छ और गुणकर्म विवर्जित आत्मारे भ्रमवशरु आरोपित हुए। अर्थात आत्मा सुख और दुख भोग करे बोली लोकंकर प्रतीति जन्मे, किंतु वास्तवरे ताहा ठीक नुहे। कारण आत्मा स्फटिक तुल्य स्वच्छ ओ तार निजस्व कौनसी निर्दिष्ट रंग वर्ण भाव बा धर्म न थाए। अंतःकरणर निकटतम होइथिबारु ए प्रकार भ्रम जन्मिबा स्वाभाविक। ज्योतिषदा भगवान विष्णु को मधुसूदन कहिबार तात्पर्य कौन? श्री श्री ठाकुरे मधु नामा दुष्ट असुर को सूदन बा विनाश करिथिबारु भगवानंकर नाम मधुसूदन रखा जाइछे। ज्योतिषदा ठाकुरे कार्पण्य कौन? श्री श्री ठाकुरे देहादिरे भिन्न भिन्न दृष्टि और पर आत्मीय इत्यादि भेदभाव अज्ञानता वशतः सृष्ट मनोभावर नाम कार्पण्य। कार्पण्यरु कृपणता जन्म निये। यही भाव जहाठारे लेशमात्र थाए से त्याग बा दान करिबाकु विमुख हुए। फलतः ताहार भक्तिभाव उद्रेक होई पारे नाही। से बद्ध जीव मुक्त होई पारु न थिबारु भक्त होई पारे नाही। मने रहे जेपरि। ज्योतिषदा ठाकुरे अष्टपुर कौन? ताहा केउठी? जो 8 उपादान रे ये शरीर गठित सेही 8 उपादान ही अष्टपुर। तेणु यह शरीर रे अवस्थित ओ तहिरे शरीर निर्मित। ज्योतिषदा टिके खोला खोली बुझाई दियंतु। श्री श्री ठाकुरे 1 कर्मेन्द्रिय, 2 ज्ञानेन्द्रिय, 3 अंतःकरण माने मन बुद्धि चित्त अहंकार, 4 प्राण माने प्राण अपान समान उदान व्यान, 5 भूत, 6 काम, 7 कर्म, 8 तमह माने अविद्या। यही 8 गोटी को नहीं यही शरीर निर्मित और क्रियाशील।
ଏହି 8କୁ ହିଁ ଅଷ୍ଟପୁର କୁହାଯାଏ। ଜ୍ୟୋତିଷ ଏହି ଅଷ୍ଟପୁର ଶରୀରରେ କିଏ ବାସ କରନ୍ତି? ଶ୍ରୀ ଶ୍ରୀ ଠାକୁରେ ଯେ ପୁରରେ ବାସ କରେ ସେ ହିଁ ପୁରୁଷ। ତେଣୁ ପୁରରେ ବାସ କରିବା ବ୍ୟକ୍ତିକୁ ପୁରୁଷ କୁହାଯାଏ। ଏହି ଅଷ୍ଟପୁରରେ ଯେ ବାସ କରନ୍ତି ତାହାଙ୍କୁ ପୁରୁଷ ବା ଆତ୍ମା କୁହାଯାଏ। କିନ୍ତୁ ଆତ୍ମା ଅଷ୍ଟପୁର ମଧ୍ୟରେ ବାସ କରୁଥିଲେ ମଧ୍ୟ ଏହି ଅଷ୍ଟପୁରରୁ ପୃଥକ ଅଟନ୍ତି। ଜ୍ୟୋତିଷ ଶ୍ରବଣ, ଚିନ୍ତନ ଓ କର୍ମର ସମଷ୍ଟି ସଂସ୍କାର ତୋଳେ ନା କେବଳ ଶ୍ରବଣ ସଂସ୍କାର ତୋଳେ? ଶ୍ରୀ ଶ୍ରୀ ଠାକୁରେ ସଂସ୍କାରର ସମଷ୍ଟି ଏତେ ବଳବାନ ଯେ ଜୀବ ଏହାର ଯନ୍ତ୍ର ତୁଲ୍ୟ ଆପେ ଆପେ କାର୍ଯ୍ୟ କରିଚାଲେ। ସତ୍ର ସଂସ୍କାର ଥିଲେ ଅନିଚ୍ଛା ସତ୍ତ୍ୱେ ଆପଣା ଛାଏଁ ଜୀବ ସତ୍କାର୍ଯ୍ୟରେ ପ୍ରବୃତ୍ତ ହୁଏ। ଜ୍ୟୋତିଷ ଠାକୁରେ ଆମ ଦୁଃଖ କେବେ ଦୂର ହେବ? ଶ୍ରୀ ଶ୍ରୀ ଠାକୁରେ ଦୁଃଖ କେବଳ ସେତେବେଳେ ନିବୃତ୍ତ ହେବ ଯେତେବେଳେ ଜୀବର ସର୍ବବିଧ ଅଭାବ ଦୂର ହେବ। ଜ୍ୟୋତିଷ ଜୀବର ସର୍ବବିଧ ଅଭାବ ଦୂର ହେବ କିପରି? ଶ୍ରୀ ଶ୍ରୀ ଠାକୁରେ ଅଭାବର ବିପରୀତ ହିଁ ଭାବ। ଭାବରେ ରହିଲେ ଅଭାବ ଦୂର ହେବ। ଭାଗବତରେ ପଢ଼ିଛ ପରା, ଭାବକୁ ନିକଟ ମୁରାରି ଅଭାବେ ଥାନ୍ତି ଦୂର କରି। ଜ୍ୟୋତିଷ ବ୍ୟକ୍ତିର ବ୍ୟକ୍ତି ପ୍ରତି ଆକର୍ଷଣ ହୁଏ କାହିଁକି? ଶ୍ରୀ ଶ୍ରୀ ଠାକୁରେ ସମାନ ଜୀବକୋଷ ଥିବାରୁ ଗ୍ରନ୍ଥି ସଞ୍ଚାର ହୁଏ, ତେଣୁ ଆପେ ଆପେ ଆକର୍ଷଣ ହୋଇଯାଏ। ଠିକ୍ ସେହି ସୂତ୍ରରେ ବିଷମ ଜୀବକୋଷ ଥିଲେ ସ୍ୱତଃ ବିକର୍ଷଣ ବିନା କାରଣରେ ହୋଇଥାଏ। ଜ୍ୟୋତିଷ ସମାଜରେ ସାଧାରଣତଃ ଦେଖାଯାଏ ପୁଅ ଝିଅ ବାପା ମାଙ୍କ କଥା ନ ମାନି ଅବାଧ୍ୟ ହୁଅନ୍ତି। ଦୋଷ କାହାର? ପିଲାର ନା ବାପା ମାଙ୍କର? ଶ୍ରୀ ଶ୍ରୀ ଠାକୁରେ ବାପା ମାଙ୍କର ଦୋଷ ନିଶ୍ଚୟ। ତେବେ ଏ ନିରାଟ ସତ୍ୟଟି ପ୍ରକାଶ କରିବ ନାହିଁ। ପ୍ରକାଶ ପାଇଲେ ପିଲାମାନେ ଅଧିକରୁ ଅଧିକ ଅବାଧ୍ୟ ହେବେ। ସାମାଜିକ ବିଶୃଙ୍ଖଳା ବଢ଼ି ଚାଲିବ ଯେ। ଜ୍ୟୋତିଷ ପିଲା ତ ଅବାଧ୍ୟ ହେଲେ ବାପା ମାଙ୍କୁ ଦୋଷ ଦେଉଛନ୍ତି କାହିଁକି ଯେ? ଶ୍ରୀ ଶ୍ରୀ ଠାକୁରେ ପିତା ମାତାଙ୍କର ସଂଯୋଗରୁ ବିନ୍ଦୁ ସ୍ଥାପନର ଯୋଗାଯୋଗ କାଳ ଅଶୁଦ୍ଧ ବା ଅଶୁଭ ଥିଲେ ପିଲାଏ ଅବାଧ୍ୟ ଆଚରଣ କରନ୍ତି। ତେଣୁ ପିଲାଙ୍କର ଦୋଷ ରହିଲା କେଉଁଠି? ବାପା ମା ସତର୍କ ଓ ସାବଧାନ ନ ହୋଇଥିଲେ ପିଲାମାନେ ଏପରି ହୁଅନ୍ତି। ଜ୍ୟୋତିଷ ଉତ୍ତମ ସନ୍ତାନ ଉତ୍ପାଦନର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁରେ ନିୟମାନୁସାରେ ନିଷ୍ଠାର ସହିତ ବିଧିବିଧାନ ମାନି ତିଥି ବାର ନକ୍ଷତ୍ର ବୁଝି ଉତ୍ତମ ବେଳାରେ ସୁସନ୍ତାନ କାମନା କରି ସଂଯୋଗ କ୍ରିୟାରୁ ଉତ୍ତମ ସନ୍ତାନ ଉତ୍ପାଦନ ସମ୍ଭବ ହୁଏ। ସୌଖିନ ପାଇଁ ବା ଜୈବିକ କାମନାବଶତଃ ଯୌନ କ୍ରିୟାରେ ବେଳ କାଳ ନ ମାନି ରତ ହେଲେ ଅଧମ ସନ୍ତାନ ଜନ୍ମ ହୁଅନ୍ତି। ଜାରଜ ବର୍ଣ୍ଣ ଶଙ୍କର ସୃଷ୍ଟି ହୁଅନ୍ତି। ଜ୍ୟୋତିଷ ଜାରଜ ବର୍ଣ୍ଣ ଶଙ୍କର କାହାକୁ କୁହାଯାଏ? ଶ୍ରୀ ଶ୍ରୀ ଠାକୁରେ କୁଳବଧୂ ଆପଣା ସ୍ୱାମୀ ବ୍ୟତୀତ ପର ପୁରୁଷ ସହିତ ସଙ୍ଗମ କ୍ରିୟାରୁ ଜାତ ସନ୍ତାନ ସନ୍ତତିକୁ ଜାରଜ ବର୍ଣ୍ଣ ଶଙ୍କର କୁହାଯାଏ। ଏତଦ୍ ବ୍ୟତୀତ ସବୁଠାରୁ ଜଘନ୍ୟ ଜାରଜ ବର୍ଣ୍ଣ ଶଙ୍କର ହେଉଛନ୍ତି ଯେଉଁମାନେ ଯଥେଚ୍ଛାଚାର ଯୌନ ମିଳନରୁ ଜନ୍ମ ନିଅନ୍ତି, ଅର୍ଥାତ୍ ସ୍ତ୍ରୀ ସହିତ ବେଶ୍ୟାବୃତ୍ତି କରି ସ୍ୱାମୀ ଯେଉଁ ବିନ୍ଦୁ ସ୍ଥାପନାରୁ ସନ୍ତାନ ଉପୁଜାଏ ସେହି ସନ୍ତାନଙ୍କୁ ମଧ୍ୟ ଜାରଜ ବର୍ଣ୍ଣ ଶଙ୍କର କୁହାଯାଏ।
ଜ୍ୟୋତିଷ ପାରିବାରିକ ଅଶାନ୍ତିର କାରଣ କ'ଣ? ସମାଜରେ ପାରିବାରିକ ଅଶାନ୍ତି ଏବେ ବଢ଼ି ବଢ଼ି ଚାଲିଛି। ଶ୍ରୀ ଶ୍ରୀ ଠାକୁରେ ପରିବାର ମଧ୍ୟରେ ଜଣେ ମୁଖ୍ୟ ଥାଆନ୍ତି। ସେ ସମସ୍ତଙ୍କ ଉପରେ କ୍ଷମତା ପ୍ରୟୋଗ କରନ୍ତି। ତାଙ୍କ ନିର୍ଦ୍ଦେଶ ଭୁଲ ବା ଠିକ୍ ହେଉ ମାନି ଚଳିଲେ ପାରିବାରିକ ଶିକ୍ଷା ପ୍ରସାର ଫଳରେ ଅଶାନ୍ତି ହୁଏ ନାହିଁ। ମାତ୍ର ଆଜିକାଲି ଶିକ୍ଷା ପ୍ରସାର ଫଳରେ ମାନି ଚଳିବାକୁ ସମସ୍ତେ ପ୍ରସ୍ତୁତ ନୁହନ୍ତି। ପ୍ରତ୍ୟେକ ପରସ୍ପର ଉପରେ କ୍ଷମତା ପ୍ରୟୋଗ କରିବା ଦ୍ୱାରା ପାରିବାରିକ ଅଶାନ୍ତି ସୃଷ୍ଟି ହୁଏ। ଏବେ ଏହା ବଢ଼ି ବଢ଼ି ଚାଲିଛି। ଏହା ନିରାଟ ସତ। ଆଗକୁ ଏହା ଚରମ ଅଶାନ୍ତିରେ ପରିଣତ ହୋଇ ମହାବିସ୍ଫୋରଣ ପରିବାର ମଧ୍ୟରେ ଘଟାଇବ। ତଥାପି ଲୋକେ ସଚେତନ ବା ଜାଗ୍ରତ ହେଉନାହାନ୍ତି। ଏହା ଘୋର ଅସଂଯମତା ଓ ଅନିୟମିତତାର ପରିପ୍ରକାଶ। ଜ୍ୟୋତିଷ ସତରେ ଯାହା ଦେଖାଯାଏ ସମସ୍ତେ ସମସ୍ତଙ୍କ ଉପରେ କ୍ଷମତା ପ୍ରୟୋଗ କରିଥାନ୍ତି। ଏହା କ'ଣ ସ୍ୱାଭାବିକ ନା ଏହାର ଅନ୍ୟ କୌଣସି କାରଣ ଅଛି? ଶ୍ରୀ ଶ୍ରୀ ଠାକୁରେ ନା, ଏହା ଆଦୌ ସ୍ୱାଭାବିକ ନୁହେଁ। ଆଧୁନିକ ଶିକ୍ଷା ପ୍ରସାର ଫଳରୁ ଏ ଅଘଟଣ ଘଟୁଛି। ଉପଯୁକ୍ତ ଯଥାର୍ଥ ନୈତିକ ଓ ବୈଦିକ ଶିକ୍ଷା ଅଭାବରୁ ଏହା ବ୍ୟାପୁଛି। ଜ୍ୟୋତିଷ ବ୍ୟକ୍ତି ଉପଯୁକ୍ତ ଶିକ୍ଷା ଗ୍ରହଣ କରିପାରୁନାହିଁ କାହିଁକି? ଶ୍ରୀ ଶ୍ରୀ ଠାକୁରେ ବ୍ୟକ୍ତିର ସତ୍ ମାର୍ଗର ଏକମାତ୍ର ପ୍ରତିବନ୍ଧକ ହେଉଛି ତାର ଅହମ୍ମତା। ଏହି ଅହମ୍ମତତା ଯୋଗୁଁ ବ୍ୟକ୍ତି ଉପଯୁକ୍ତ ଶିକ୍ଷା ଗ୍ରହଣ କରିପାରେ ନାହିଁ। ଜ୍ୟୋତିଷ ଅହମ୍କୁ ନଷ୍ଟ କରିବାର ଉପାୟ କ'ଣ? ଶ୍ରୀ ଶ୍ରୀ ଠାକୁରେ ଇଷ୍ଟ କୈନ୍ଦ୍ରିକ ହେଲେ ଅହମ୍ ନଷ୍ଟ ହୁଏ। ଗୁରୁ ଗ୍ରହଣ କରି ନିଷ୍ଠା ଭକ୍ତି ତ୍ୟାଗ ସେବା ଓ ଶରଣାଗତିର ସହିତ ଗୁରୁ ଆଜ୍ଞା ଓ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କଲେ ଅହମ୍ ରୂପକ ରାକ୍ଷସ ବ୍ୟକ୍ତିର କ୍ଷତି ନ କରି ଦୂରକୁ ଅପସରି ଯାଏ। ଜ୍ୟୋତିଷ ଆମ ଦେହରେ ଥିବା ଇନ୍ଦ୍ରିୟଗଣକୁ ପରିଚାଳନା କରିବାର ମୂଳ ସୂତ୍ର କ'ଣ? ଶ୍ରୀ ଶ୍ରୀ ଠାକୁରେ ଇନ୍ଦ୍ରିୟଙ୍କୁ ଉପଭୋଗ କର, କିନ୍ତୁ ବୋଳି ହୁଅ ନାହିଁ, ତହିଁରେ ଆସକ୍ତ ହୁଅ ନାହିଁ। ଜ୍ୟୋତିଷ ପ୍ରାଣୀ ଧର୍ମ ଦ୍ୱାରାକୁ ଆସିଲେ ମଧ୍ୟ ଧର୍ମକୁ ଧରିପାରେ ନାହିଁ କାହିଁକି? ଶ୍ରୀ ଶ୍ରୀ ଠାକୁରେ ଏହା ଜନ୍ମ ଜନ୍ମାନ୍ତର ସାଧନା। ପ୍ରାଣୀ ଯେତେ ଦ୍ରୁତ ଗତିରେ ଧର୍ମ ଦିଗକୁ ଯିବାକୁ ଇଚ୍ଛା କରେ ତାର ବୃତ୍ତି ସେତେ ଅଧିକ ଭାବରେ ପଛକୁ ପଛକୁ ଟାଣି ଧରେ। ମହାପୁରୁଷଙ୍କ ଧର୍ମ ଉପଦେଶ ଗୁଡ଼ିକ ପ୍ରାଣୀ ଗୋଟିଏ ଜନ୍ମରେ କାର୍ଯ୍ୟକାରୀ କରିପାରେ ନାହିଁ। ବୃତ୍ତିକୁ ନିୟନ୍ତ୍ରଣ କରିବାକୁ ହେଲେ ଜନ୍ମ ଜନ୍ମାନ୍ତର ଧରି ସାଧନାର ଲକ୍ଷ୍ୟ ନେବାକୁ ହୁଏ। କିନ୍ତୁ ତରବରିଆ ହୋଇ ସାଧନ କରିବାକୁ ଇଚ୍ଛା କଲେ ତାହା ବହୁତ ଆଘାତ ହୋଇଥାଏ। ସେହି ଆଘାତକୁ ସହ୍ୟ କରି ନ ପାରି ପ୍ରାଣୀ ଧର୍ମ ମାର୍ଗକୁ ଛାଡ଼ି ବିଧର୍ମିକ ହୋଇଥାଏ, ଅର୍ଥାତ୍ ବୃତ୍ତିର କବଳରେ ପଡ଼ି ନରକବାସୀ ହୁଏ। ଜ୍ୟୋତିଷ ଜୀବର ଅଶୁଭ ସଂସ୍କାର ଗୁଡ଼ିକ ନଷ୍ଟ ହେବ କିପରି? ଶ୍ରୀ ଶ୍ରୀ ଠାକୁରେ ଜୀବର ଅଶୁଭ ସଂସ୍କାର ଗୁଡ଼ିକ ଧର୍ମ ଆଲୋଚନା ଦ୍ୱାରା କଟି ଯାଇଥାଏ। ଧର୍ମ ଆଲୋଚନା ଦ୍ୱାରା ଜୀବ ଶରୀରରେ ନୂତନ ଜୀବକୋଷ ସୃଷ୍ଟି ହୁଅନ୍ତି। ଏମାନେ ଅଶୁଭ ସଂସ୍କାର ଜନିତ ଜୀବକୋଷକୁ ନଷ୍ଟ କରି ସେମାନଙ୍କର ସ୍ଥାନ ଅଧିକାର କରିନିଅନ୍ତି। ଏହା ଫଳରେ ଅଧର୍ମର ଫଳ ନଷ୍ଟ ହୋଇଯିବ। ଏହିପରି କରିଚାଲିଲେ ଦିନେ ସମୟ ଆସିବ ଯେତେବେଳେ ହୃଦୟରୁ ଅଧର୍ମର ବିନାଶ ହୋଇ ଧର୍ମ ସ୍ଥାପନ ହେବ। ସେତେବେଳେ ପ୍ରାଣୀ ଦୁଃଖ ବଦଳରେ ଅପାର ଆନନ୍ଦ ପାଇପାରିବ। ଫଳ ଚାଲିଯାଏ ଫଳର ବାଟରେ, କର୍ମ ଖାଲି ରହେ ବ୍ୟକ୍ତିର ପାଖରେ। ଜ୍ୟୋତିଷ ପରାଶର ଋଷି କାମଶାସ୍ତ୍ର ସମ୍ବନ୍ଧରେ କିପରି ଉପଦେଶ ଦେଇପାରିଲେ?
ସେ ତ ଜଣେ ଋଷି ଥିଲେ ଓ କାମଚର୍ଯ୍ୟା ପାଇଁ ଅବସର ମଧ୍ୟ ତାଙ୍କର ନଥିଲା। ଶ୍ରୀ ଶ୍ରୀ ଠାକୁରେ, ପରାଶର ଏପରି ଜଣେ ଋଷି ଥିଲେ ଯାହାଙ୍କର କାମ ବୀଜ ଆଦୌ ସୂକ୍ଷ୍ମରେ ସୁଦ୍ଧା ନଥିଲା। ମାତ୍ର ଯୋଗ ଶକ୍ତି ବଳରେ ସେ ସ୍ରଷ୍ଟାଙ୍କ ସହିତ ଯୁକ୍ତ ହୋଇ ସ୍ରଷ୍ଟାଙ୍କ ଠାରୁ କାମ ବୀଜ ଆଣିଥିଲେ ଏବଂ କାମଚର୍ଯ୍ୟା ସମ୍ବନ୍ଧରେ ଉପଦେଶ ଦେବା ପରେ ସ୍ରଷ୍ଟାଙ୍କୁ ତାହା ଫେରାଇ ଦେଇଥିଲେ। ଜ୍ୟୋତିଷ ଠାକୁରେ, ସ୍ଥୂଳ ଚିତ୍ତ ଓ ସୂକ୍ଷ୍ମ ଚିତ୍ତ ଜୀବ ସତ୍ତାରେ କ'ଣ କରେ? ଶ୍ରୀ ଶ୍ରୀ ଠାକୁରେ, ଷଡ଼ ବିକାର ବିପରୀତ ଗୁଣ ସ୍ଥୂଳ ଚିତ୍ତରେ ଗଠିତ ହୋଇ କାର୍ଯ୍ୟକାରୀ ହୁଏ। ଜ୍ୟୋତିଷ, ଏହି ଷଡ଼ ବିକାର କ'ଣ? ଶ୍ରୀ ଶ୍ରୀ ଠାକୁରେ, ଜୀବର ଷଡ଼ ବିଧି ଧର୍ମ ବା ବିକାର ଅଛି। ଏହା ଜଡ଼ଭୂତ ଗଠିତ ଜୀବର ଅଛି, ଯଥା ଜନ୍ମ, ଅସ୍ତିତ୍ୱ, ବୁଦ୍ଧି, ପରିଣାମ, ବିନାଶ ଓ ପ୍ରେତତ୍ୱ। ମାତ୍ର ଆତ୍ମା ଜନ୍ମ ମୃତ୍ୟୁ ରହିତ ହେତୁ ଆତ୍ମାର ଏହି ଷଡ଼ବିଧ ଜଡ଼ ବିକାର ନଥାଏ। ଜ୍ୟୋତିଷ, ଏ ତ ସ୍ଥୂଳ ଚିତ୍ତର କଥା। ସୂକ୍ଷ୍ମ ଚିତ୍ତ ସମ୍ବନ୍ଧରେ କ'ଣ ହୁଏ? ଶ୍ରୀ ଶ୍ରୀ ଠାକୁରେ, ସୂକ୍ଷ୍ମ ଚିତ୍ତ ପ୍ରତ୍ୟେକ ସଦ୍ ଗୁଣର ଫଳ ପ୍ରଦାନ କରେ। ଏହି ଉଭୟ ଚିତ୍ତ ଜୀବର ସଂସ୍କାର ଦ୍ୱାରା ପରିଚାଳିତ। ଜୀବ ଜନ୍ମ ଜନ୍ମାନ୍ତରରେ ସଂସ୍କାର ତୋଳେ ଓ ତଦନୁଯାୟୀ ନିୟନ୍ତ୍ରିତ ହୁଏ। ତେଣୁ ଜୀବ ଅଣାୟତ୍ତ। ଜ୍ୟୋତିଷ, ସଂସ୍କାର କ'ଣ? ଶ୍ରୀ ଶ୍ରୀ ଠାକୁରେ, ସଂସ୍କାର ହେଉଛି ଷଡ଼ରିପୁର ସମଷ୍ଟି। ସଂସ୍କାର ତିନୋଟି ଉପାଦାନ ଦ୍ୱାରା ପ୍ରଭାବିତ ହୁଏ। ଏକରେ ପ୍ରାରବ୍ଧ, ଦୁଇରେ ପିତାମାତାଙ୍କର ସଂଯୋଗ ହେତୁ ବିନ୍ଦୁ ସ୍ଥାପନ ମୁହୂର୍ତ୍ତର ନକ୍ଷତ୍ର ଓ ଗ୍ରହମଣ୍ଡଳ ସଞ୍ଚିତ, ତିନିରେ କ୍ରିୟମାଣ କର୍ମଯୋଗ। ଜ୍ୟୋତିଷ, ତେବେ ଷଡ଼ରିପୁର ଭୂମିକା କ'ଣ? ଶ୍ରୀ ଶ୍ରୀ ଠାକୁରେ, ଏହି ଷଡ଼ରିପୁର ସମଷ୍ଟି ପରା ସଂସ୍କାର। ସଂସ୍କାର ଗୁଡ଼ିକ ଇନ୍ଦ୍ରିୟଗଣକୁ ଆକର୍ଷଣ କରନ୍ତି। ମନ ଏଥିରେ ଇନ୍ଧନ ଯୋଗାଏ। ଜ୍ୟୋତିଷ, ମନର ଭୂମିକାଟି ତେବେ କ'ଣ? ଶ୍ରୀ ଶ୍ରୀ ଠାକୁରେ, ବିଷୟ ପ୍ରତି ଇନ୍ଦ୍ରିୟର ଆକର୍ଷଣ ଭାବ ମନ ମଧ୍ୟରେ ଚିନ୍ତା ବା କଳ୍ପନାରେ ଖେଳି ବୁଲେ। ପୂର୍ବରୁ କହିଛି ପରା, ମନ ହେଉଛି ସଂକଳ୍ପାତ୍ମକ, କେବଳ କଳ୍ପନା କରେ। ମନ ଯାହା ଗଭୀର ଭାବରେ କଳ୍ପନା କରିଦିଏ, ପ୍ରକୃତି ସେଇଠି ଖେଳ ଆରମ୍ଭ କରେ। ଜ୍ୟୋତିଷ, ପ୍ରକୃତି କିପରି ଖେଳ ଆରମ୍ଭ କରେ? ଆଉ ସେ କ'ଣ ନେଇ ଖେଳେ? ଶ୍ରୀ ଶ୍ରୀ ଠାକୁରେ, ପ୍ରକୃତି କ'ଣ? କାହାକୁ ପ୍ରକୃତି କୁହାଯାଏ? ଈଶ୍ୱର ସୃଷ୍ଟ ଯାବତୀୟ ବସ୍ତୁର ସମଷ୍ଟି ହିଁ ପ୍ରକୃତି। ସ୍ୱଭାବ ବା ସ୍ୱଧର୍ମ ହିଁ ପ୍ରକୃତି। ପଞ୍ଚଭୂତ ହେଉଛି ପ୍ରକୃତି। ଆଦ୍ୟାଶକ୍ତି ମଧ୍ୟ ପ୍ରକୃତି। ଅବିଦ୍ୟା ବା ମାୟାକୁ ପ୍ରକୃତି କୁହାଯାଏ। ଆଚରଣ, ନାରୀ, ଲିଙ୍ଗ, ଯୋନି, ପରମାତ୍ମା, ପଞ୍ଚମହାଭୂତ ମଧ୍ୟ ପ୍ରକୃତି। ପ୍ରକୃତିର ଖେଳ ଇନ୍ଦ୍ରିୟ, ରିପୁ, ସଂସ୍କାର ଓ ବିଷୟକୁ ନେଇ ହୁଏ। ମନର ସମ୍ମୁଖ ଭାଗରେ ପ୍ରକୃତି ଥିବାରୁ ମନ ପ୍ରକୃତିର ବଶୀଭୂତ ହୋଇଥାଏ ଏବଂ ତା ଉର୍ଦ୍ଧ୍ୱରେ ଯେଉଁ ସୂକ୍ଷ୍ମ ଚିତ୍ତ ଥାଏ, ସେହି ଚିତ୍ତର କାର୍ଯ୍ୟକ୍ରମକୁ ମନ ଜାଣିପାରେ ନାହିଁ। ମନ ଯେତେବେଳେ ପ୍ରକୃତିର ଖେଳରୁ ରହିତ ହୁଏ, ସ୍ଥୂଳ ଚିତ୍ତର କାର୍ଯ୍ୟକ୍ରମ ଜାଣିପାରେ। ଜ୍ୟୋତିଷ, ସ୍ଥୂଳ ମନର କାର୍ଯ୍ୟକ୍ରମ କ'ଣ? ଶ୍ରୀ ଶ୍ରୀ ଠାକୁରେ, ପରିବେଶ ପାଇଲେ ସଂସ୍କାର ଏବଂ ଇନ୍ଦ୍ରିୟମାନଙ୍କର ଆକର୍ଷଣ ବିକର୍ଷଣ ପ୍ରକ୍ରିୟାରୁ ଯେଉଁ ଉପଭୋଗ ମିଳେ, ତହିଁରେ ମନ ଖେଳି ବୁଲେ।
ମନ ତଳେ ଯେଉଁ ସଂସ୍କାର ଘର ରହିଲା ତାହା ମନର ଘର। ଏହି ଗୃହରେ ମନ ମଜି ରହିଥିବାରୁ ସୁଖ ଦୁଃଖକୁ ଅନୁଭବ କରିପାରେ ନାହିଁ। ଯାବତୀୟ ସାଂସାରିକ କାର୍ଯ୍ୟ ଏହି ଗୃହରୁ ସମ୍ପାଦିତ ହୁଏ। ପ୍ରାଣୀର ଏହି ଗୃହ କେବେ ହେଲେ ଅଚେତନ ହୋଇଯାଏ ନାହିଁ। ଜନ୍ମ ନେବା ମାତ୍ରେ ଏହି ଗୃହର ଦ୍ୱାର ଆପେ ଆପେ ଖୋଲିଯାଏ। ଜ୍ୟୋତିଷ ଏ ତ ବହୁତ ଗହନ କଥା। ତେବେ ସିଧାସଳଖରେ ଈଶ୍ୱର ଲାଭ ହେବ କିପରି? ପଥ ବତେଇ ଦିଅନ୍ତୁ। ଶ୍ରୀ ଶ୍ରୀ ଠାକୁରେ, ତମେ ଗୀତା ପଢୁଛ ପରା? କ'ଣ ପଢୁଛ? କ'ଣ ବୁଝୁଛ? ଗୀତାରେ ଅଛି ପରା, ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟସଃ ଯସ୍ୟାହଂ ସୁଲଭ୍ୟ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଅର୍ଥାତ୍ ଯେଉଁ ବ୍ୟକ୍ତି ଅନ୍ୟଠାରେ ଚିତ୍ତ ନ ଦେଇ ଚିରକାଳ ନିରନ୍ତର ଆମ୍ଭଙ୍କୁ ସ୍ମରଣ କରନ୍ତି, ସେହି ସମାଧିଯୁକ୍ତ ଯୋଗୀ ପକ୍ଷରେ ଆମ୍ଭେ ସୁଲଭ ଅଟୁ। ଅର୍ଥାତ୍ ସେ ସହଜରେ ଆମ୍ଭକୁ ଲାଭ କରନ୍ତି।